ମୋ ପ୍ରଥମରେ ଅନ୍ଧ ଦେଖାଯାଉ ନାହିଁ, ଦ୍ୱିତୀୟରେ ବୃଦ୍ଧ, ମୁଁ ଚାଲିବାର ସକ୍ଷମ ନାହିଁ। ତୁମେ ମଣିଷ ହେଲା, ତୁମେ ମଣିଷ ହେଲା, ତୁମେ ଆସ ମୋ ଡାକ ଶୁଣିଛ? ନା ନା ମୁଁ ଝିଅ ଚନ୍ଦ୍ର ତାକୁ ତୁମ ପୁଅ ବାଳକ ଆସ, ମୁଁ ତାକୁ ହାତ ଧରି ନେଇବି। କିଛି ବାଟ ଗଲା ବେଳେ ବାତ୍ୟା ଭିତରେ ଦେଇକି ଗୋଟେ ବାଦ ପକ୍ଷୀ, ସେ ମଣିଷ ପକ୍ଷୀ ପକ୍ଷୀ ପଶୁ ଗଛ ସମସ୍ତଙ୍କୁ ସେ ଭଲ ପାଏ। ସେ ଆସି ଯେତେବେଳେ ପଛେ ଗୋଟେ ବାଦ ପକ୍ଷୀଟା କାନ୍ଧରେ ବସେ ସ୍ଥିର ହେଇ ଛିଡ଼ା ହେଇଗଲେ। କାହିଁ ଛିଡ଼ା ହୁଏ ନା, ସେ ଜାଣି ଗୋଟେ ଗଛ ବୃକ୍ଷ ହିସାବରେ ଯାଇଗଲେ। ଯେ ପର୍ଯ୍ୟନ୍ତ ସେ ସୁସ୍ଥ ହେଇକି ନ ସ୍ଥିର ହେଇକି ଠାକୁର ଅଛନ୍ତି। କେତେ ଦୟାଳ ପରମ ଦୟାଳ ସେ ଆମମାନଙ୍କର ଆଜି ସମ୍ମୁଖରେ ସେ ଅଛନ୍ତି। ଯେ ସୁସ୍ଥ ହେଇକି ବାଦ ପକ୍ଷୀ ଉଡ଼ି ପଳେଇଗଲା। ଠାକୁର এই ভাদ্র মাসে ଆମେ ଚେଷ୍ଟା କରିବା ସମସ୍ତେ ତାଙ୍କର ଅନୁସରଣ କରିବା। ଆଚାର୍ଯ୍ୟ ପରମ୍ପରା ଆଚାର୍ଯ୍ୟଙ୍କୁ ସେ ରଖିଦେଇଗଲେ। ଯୁଗେ ଯୁଗେ ଠାକୁର ଆସିଛନ୍ତି। କେତେବେଳେ ଆସନ୍ତି ରାମଚନ୍ଦ୍ର ରୂପରେ, ଜପରେ କୃଷ୍ଣଚନ୍ଦ୍ର ରୂପରେ, ଯୀଶୁ ମହମ୍ମଦ କଳ୍କି ରୂପରେ ପାଠ ଅବତାର ହେଇକି ଆସନ୍ତି। ଚୈତନ୍ୟ ମହାପ୍ରଭୁ ରାମକୃଷ୍ଣ ପରମହଂସ ପରେ ଠାକୁର ଆସନ୍ତି। ଦିନେ ରାମକୃଷ୍ଣ ପରମହଂସ ପୂଜା କରୁଛନ୍ତି କାଳିମାଙ୍କୁ। ଗୋଟେ ପିଲା ଆସି ପୂଜା କରୁଛନ୍ତି, ଇଏ କ'ଣ ସତ୍ୟମାନ, ଇଏ ତ ସବୁ କିଛି ବରଦାନ ଦେଇପାରନ୍ତି, ଇଏ କ'ଣ ବିଶ୍ୱ ନିୟନ୍ତତା। ରାମକୃଷ୍ଣ ପରମହଂସ ସେ ପିଲାକୁ ଡାକି କହୁଛନ୍ତି, ଦେଖ ବାବା ଆସିଲେ ଏଠିକି, ଯାକି ଦେଖିଲେ ଉପରେ କ'ଣ ତାରା ଗୁଡ଼ା ଛୋଟ ଛୋଟ କେତେ ବାଟ ଅସୁବିଧା, ବହୁତ ଦୂରେ ଅଛି। ଏ ତାରା ବହୁତ ଦୂର, ଏଠି ଛୋଟ ଛୋଟ ଦେଖାଯାଉଛି। ନା ନା ସେ ବହୁତ ବଡ଼ ତ, ବହୁତ ଦୂରରେ ଅଛନ୍ତି, ସେ ଛୋଟ ଛୋଟ ଟିକେ ହେଲେ ବୁଝିପାରିଲ। ଏବେ ତାଙ୍କ ନିକଟରେ ତମେ ବହୁତ ଦୂରରେ ଅଛ, ଯାହାକି ଆମେ ବୁଝିବା। ଆମେ ଠାକୁର ଅନୁଭବ ବୁଝିପାରିନାହାନ୍ତି। ଆମେ କଥା କଥିତ ପୂଜା କରନ୍ତି, କିନ୍ତୁ ଠାକୁର ସେଇଥିପାଇଁ ତ ଗୁରୁ ରୂପେ ସେ ଆସିଲେ, ମଣିଷ ରୂପେ ଆସିଲେ, ସଂସାର କଲେ। ସଂସାର ଠାକୁର ଯଦି ସଂସାର ସନ୍ନ୍ୟାସୀ ମୁଁ ଭଲ ପାଏ, ସଂସାର ସନ୍ନ୍ୟାସୀ। ସେଇଥିପାଇଁ ଆଚାର୍ଯ୍ୟ ପରମ୍ପରା ରଖି ଆମେ ତାକୁ ଅନୁସରଣ କରିବା। ଆଉ ତାଙ୍କ କୌଣସି ଜିନିଷ ତା ଭିତରେ ଦେଇକି ଆମେ ଗୋଟେ ମୁକ୍ତ ନେଉଥିବା। ଏରକମ ଚାଲିଛି। ଆମମାନଙ୍କର କର୍ତ୍ତବ୍ୟ ହେଉଛି ଯେମିତି ଗୋଟେ ଗଛଟେ ତାକୁ ଉପାଡ଼ି ପକାଉଛନ୍ତି, ଯେପର୍ଯ୍ୟନ୍ତ ଯୁକ୍ତ ହେଇନାହାନ୍ତି, ମାଟିରେ ଯୁକ୍ତ ହେଇନି, ସେ ବଞ୍ଚିବନି, ସେ ସୁଶ୍ରୀ ବଞ୍ଚିବ। ଇଏ ହେଉଛି ଠାକୁର ଲୀଳା। ଆଉ ଗୋଟେ ଲୀଳା କହିବି, ଠାକୁର ଅଛନ୍ତି ଗୋଟେ